ସାଂଖ୍ୟଯୋଗ ଶ୍ଲୋକ 47। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୁର୍ମା ତେ ସଙ୍ଗୋ ଅସ୍ୱକର୍ମଣି। ଏ 47ତମ ଶ୍ଲୋକର ଅର୍ଥ ହେଲା, କର୍ତ୍ତବ୍ୟ କର୍ମ ସମ୍ପାଦନ କରିବାର ଅଧିକାର ତୁମର ଅଛି, କିନ୍ତୁ କର୍ମ ଫଳରେ ତୁମର ଅଧିକାର ନାହିଁ। କେବେ ହେଲେ ତୁମେ ନିଜକୁ ତୁମ କର୍ମଫଳର କାରଣ ବୋଲି ଭାବ ନାହିଁ ଏବଂ କର୍ତ୍ତବ୍ୟରେ ଅବହେଳା କରିବା ପ୍ରତି କେବେ ହେଲେ ବି ଆସକ୍ତ ହୁଅ ନାହିଁ। ଯୋଗସ୍ଥ କୁରୁ କର୍ମାଣି ସାଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟ ସିଦ୍ଧ୍ୟୋ ସମଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ଏହାର ଅର୍ଥ ହେଲା, ଏଇ 47 48ତମ ଶ୍ଲୋକର ଅର୍ଥ ହେଲା, ହେ ଅର୍ଜୁନ, ଯୋଗରେ ସ୍ଥିର ହୁଅ, କର୍ତ୍ତବ୍ୟ କରିଯାଅ, ଲାଭ କ୍ଷତି, ଜୟ ପରାଜୟ ଆଜି ସମସ୍ତ ପ୍ରକାର ଆସକ୍ତିକୁ ତ୍ୟାଗ କର। ଏ ପ୍ରକାର ମାନସିକ ସମତାକୁ ଯୋଗ କୁହାଯାଏ। ଦୂରେଣ ହ୍ୟବରଂ କର୍ମ ବୋଧି ଯୋଗା ଧନଞ୍ଜୟ ବୋଧୋ ଶରଣ ମନିଚ୍ଛ କୃପଣା ଫଳ ହେତବ। ଏହାର ଅର୍ଥ ହେଲା, ଏ ଯେଉଁ 49ତମ ଶ୍ଲୋକର ଅର୍ଥ ହେଲା, ହେ ଧନଞ୍ଜୟ, ଭକ୍ତି ଯୋଗକୁ ଆଶ୍ରା କରି ସମସ୍ତ ସକାମ କର୍ମ ତ୍ୟାଗ କର ଏବଂ ସେହି ଚେତନାର ସମ୍ପୂର୍ଣ୍ଣ ଶରଣରେ ଆସ। ଯେଉଁମାନେ କର୍ମଫଳ ଉପଭୋଗ କରିବାକୁ ଇଚ୍ଛା କରନ୍ତି, ସେମାନେ କୃପଣ ଅଟନ୍ତି। ଶ୍ଲୋକ 50। ବୁଦ୍ଧିଯୁକ୍ତୋ ଜହାତିହ ଉଭେ ସୁକୃତ ଦୁଷ୍କୃତେ ତସ୍ମାଦ୍ ଯୋଗାୟ ଯୁଜ୍ୟସ୍ୱ ଯୋଗ କର୍ମ ସୁକୌଶଳମ୍। ଏହାର ଅର୍ଥ ହେଲା, ଯେଉଁ ବ୍ୟକ୍ତି ଭଗବାନଙ୍କର ସେବାରତ ହୋଇଥାଏ, ସେ ଏହି ଜୀବନରେ ଉଭୟ ଭଲମନ୍ଦ କର୍ମଫଳରୁ ମୁକ୍ତ ହୁଏ। ତେଣୁ ହେ ଅର୍ଜୁନ, ଯୋଗ ନିମିତ୍ତ ଚେଷ୍ଟା କର, ତାହା ହିଁ ହେଉଛି କର୍ମକୌଶଳ। ଶ୍ଲୋକ 51। କର୍ମଜଂ ବୁଦ୍ଧିଯୁକ୍ତା ହି ଫଳଂ ତିକ୍ତ୍ୱା ମନୀଷିଣଃ ଜନ୍ମ ବନ୍ଧ ବିନିର୍ମୁକ୍ତ୍ୱା ପଦଂ ଗଚ୍ଛନ୍ତ୍ୟନାମୟମ୍। ଯେଉଁମାନେ ଜ୍ଞାନୀ, ସେମାନେ ଭଗବତ ସେବାରେ ନିଯୁକ୍ତ ହୋଇ ଭଗବାନଙ୍କର ଶରଣାପନ୍ନ ହୁଅନ୍ତି ଏବଂ ସେମାନେ ଏହି ଭୌତିକ ଜଗତରେ କର୍ମଫଳ ତ୍ୟାଗ କରି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୁଅନ୍ତି। ଏହି ପ୍ରକାରେ ସେମାନେ ଦୁଃଖ ଶୋକ ରହିତ ଅନାମୟ ପଦ ପ୍ରାପ୍ତ ହୁଅନ୍ତି ବା ପ୍ରାପ୍ତ କରନ୍ତି। ଶ୍ଲୋକ 52। ଯଦା ତେ ମେହକଲିଳଂ ବୁଦ୍ଧିର୍ବ୍ୟତିତିରସ୍ୟତି ସଦା ଗନ୍ତାସି ନିର୍ବେଦଂ ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ। ଏହାର ଅର୍ଥ, ଯେତେବେଳେ ତୁମର ବୁଦ୍ଧି ମାୟାମୋହ ରୂପ ଘନ ଜଙ୍ଗଲକୁ ପାର ହୋଇଯିବ, ସେତେବେଳେ ତୁମେ ଯାହା ଶୁଣିଛ ଏବଂ ଯାହା ଶୁଣିବାକୁ ହେବ, ଏସବୁ ପ୍ରତି ଉଦାସୀନ ହୋଇଯିବ। ଶ୍ରୁତି ବିପ୍ରତିପନ୍ନାତେ ଯଦାସ୍ତାସ୍ୟତି ନିଶ୍ଚଳः ସମାଧାବଚଳା ବୁଦ୍ଧି ତଦା ଯୋଗମବାପ୍ସ୍ୟସି। ଏଇ 53ତମ ଶ୍ଲୋକର ଅର୍ଥ ହେଲା, ଯେତେବେଳେ ତୁମର ମନ ବେଦର ପୁଷ୍ପିତା ବାଣୀରେ, ଅର୍ଥାତ୍ ବେଦର କର୍ମକାଣ୍ଡ ବିଭାଗରେ ବର୍ଣ୍ଣିତ ସକାମ କର୍ମରେ ବିଚଳିତ ନ ହେବେ ଏବଂ ଯେତେବେଳେ ଏହି ସମାଧିରେ ଏହା ସମାଧିରେ ସ୍ଥିର ରହିବ ବା ଆତ୍ମାନୁଭୂତି ଲାଭ ଦିଗରେ ସ୍ଥିର ହେବ, ସେତେବେଳେ ତୁମେ ଦିବ୍ୟ ଚେତନା ଲାଭ କରିବ। ଅର୍ଜୁନ ଉବାଚ ସ୍ଥିତ ପ୍ରଜ୍ଞ ସକା ଭାଷା ସମାଧିସ୍ତସ୍ୟ କେଶବ ସ୍ଥିତିଧି କିଂ ପ୍ରଭାସେତ କିଂମାଶ୍ରିତ ବ୍ରଜେତ କିଂ। ଶ୍ଲୋକ 54ର ଅର୍ଥ ହେଲା, ଅର୍ଜୁନ କହିଲେ ଯେ ଦିବ୍ୟ ଚେତନାରେ ବା ପରମେଶ୍ୱରଙ୍କର ଚେତନାରେ ମଜିଛନ୍ତି, ତାଙ୍କର ଲକ୍ଷଣ କ'ଣ? ସେ କିପରି କଥା କୁହନ୍ତି ଏବଂ ତାଙ୍କର ଭାଷା କ'ଣ? ସେ କିପରି ବସନ୍ତି ଏବଂ କିପରି ଚାଲନ୍ତି? ଶ୍ରୀ ଭଗବାନ ଉବାଚ ପ୍ରଜହାତି ଯଦା କାମାନ୍ ମନଗତାନ୍ ଆତ୍ମନେବାତ୍ମନା ତୁଷ୍ଟଃ ସ୍ଥିତ ପ୍ରଜ୍ଞାସ୍ତଦୋଚ୍ୟତେ। ଏହାର ଅର୍ଥ, ଏହି 55ତମ ଶ୍ଲୋକର ଅର୍ଥ ହେଲା, ଶ୍ରୀ ଭଗବାନ କହିଲେ, ହେ ପାର୍ଥ, ଯେତେବେଳେ ବ୍ୟକ୍ତି ମାନସିକ କଳ୍ପନାରୁ ସମ୍ଭୂତ ସମସ୍ତ ପ୍ରକାର ଇନ୍ଦ୍ରିୟ ଭୋଗଲାଳସା ତ୍ୟାଗ କରେ ଏବଂ ଯେତେବେଳେ ତା'ର ମନ ଆତ୍ମାରେ ଆନନ୍ଦ ଲାଭ କରେ, ସେତେବେଳେ ତା'ର ଆତ୍ମା ଶୁଦ୍ଧ ଦିବ୍ୟ ଚେତନାରେ ଅଛି ବୋଲି କୁହାଯାଇଥାଏ। ଶ୍ଲୋକ 56। ଦୁଃଖେସ୍ୟନୁଦ୍ବିଗ୍ନମନା ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟ କ୍ରୋଧ ସ୍ଥିତର୍ଧୀର୍ମୁନିରୁଚ୍ୟତେ। 56ତମ ଶ୍ଲୋକର ଅର୍ଥ ହେଲା, ତ୍ରିତାପ ସତ୍ତ୍ୱେ ଯେ ବିଚଳିତ ହୁଏ ନାହିଁ, ସୁଖରେ ଯେ ଆନନ୍ଦ ବିଭୋର ହୁଏ ନାହିଁ ଏବଂ ଯେ ଆସକ୍ତି, ରାଗ, ଭୟ ଏବଂ କ୍ରୋଧରୁ ମୁକ୍ତ, ତାଙ୍କୁ ସ୍ଥିତିଧି ମୁନି ବୋଲି କୁହାଯାଇଥାଏ। ସ୍ଥିତଧି ମୁନି ବୋଲି କୁହାଯାଇଥାଏ। ଶ୍ଲୋକ 57। ଯସର୍ବତ୍ରାନଭିସ୍ନେହ ସ୍ତତ୍ତପ୍ରାପ୍ୟ ଶୁଭାଶୁଭಂ ନାଭିନନ୍ଦତି ତଦ୍ବେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଏହାର ଅର୍ଥ ହେଲା, ଏ 57ତମ ଶ୍ଲୋକର ଅର୍ଥ, ଯେ ଆସକ୍ତି ରହିତ, ଯେ ଶୁଭ ପ୍ରାପ୍ତିରେ ଆନନ୍ଦିତ ହୁଏ ନାହିଁ କି ଅଶୁଭ ପ୍ରାପ୍ତିରେ ଦୁଃଖିତ ହୁଏ ନାହିଁ, ସେ ଉପଯୁକ୍ତ ଜ୍ଞାନ ହାସଲ କରିଛି ଓ ତହିଁରେ ସ୍ଥିର ଅଛି ବୋଲି ବୁଝିବାକୁ ହେବ। ଯଦା ସଂହରତେ ଚାୟଂ କୁର୍ମୋ ଅଙ୍ଗାନିବ ସର୍ବଶଃ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତ। ଏହାର ଅର୍ଥ, ଯେପରି କଶ୍ୟପ ତାର ଅଙ୍ଗ ପ୍ରତ୍ୟଙ୍ଗକୁ ନିଜର ଭିତରକୁ ଟାଣି ନେଇପାରେ, ସେହିପରି ଯେଉଁ ବ୍ୟକ୍ତି ଇନ୍ଦ୍ରିୟ ଭୋଗ୍ୟ ବସ୍ତୁରୁ ଇନ୍ଦ୍ରିୟମାନଙ୍କୁ ଟାଣି ନେଇପାରେ, ସେ ପ୍ରକୃତ ଜ୍ଞାନରେ ସ୍ଥିର ଅଛି ବୋଲି କୁହାଯାଇପାରିବ। ଶ୍ଲୋକ 59। ବିଷୟା ବିନିର୍ବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜଂ ରସୋପ୍ୟସ୍ୟ ପରଂ ଦୃଷ୍ଟ୍ୱା ନିର୍ବର୍ତ୍ତତେ। 59ତମ ଶ୍ଲୋକର ଅର୍ଥ ହେଲା, ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁମାନଙ୍କୁ ଉପଭୋଗ କରିବାର କାମନା ରହିଲେ ସୁଦ୍ଧା ଦେହୀ ବା ଜୀବ ଇନ୍ଦ୍ରିୟ ସୁଖ ଲୋଭରୁ ଦୂରେଇ ରହିପାରେ, କିନ୍ତୁ ଏକ ଉନ୍ନତତର ସ୍ୱାଦୁ ଉପଭୋଗ କରି ଜୀବ ଇନ୍ଦ୍ରିୟ ସୁଖ ଭୋଗରୁ କ୍ଷାନ୍ତ ହୁଏ ଏବଂ ତଦ୍ୱାରା ସେ ଦିବ୍ୟ ଚେତନାରେ ସ୍ଥିର ହୋଇଥାଏ। ଯତ୍ତ ହ୍ୟପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ ଇନ୍ଦ୍ରିୟାଣି ପ୍ରମାଥିନି ହରନ୍ତି ପ୍ରସବଂ ମନଃ। ଏହାର ଅର୍ଥ, ଏ 60ତମ ଶ୍ଲୋକର ଅର୍ଥ ହେଲା, ହେ ଅର୍ଜୁନ, ଇନ୍ଦ୍ରିୟ ଗୁଡ଼ିକ ଏତେ ବଳବାନ ଓ ଦୁର୍ଦ୍ଦାନ୍ତ ଯେ ସେମାନଙ୍କୁ ଏକ ଜ୍ଞାନ ଲୋକର ମନକୁ ମଧ୍ୟ ବଳପୂର୍ବକ ହରଣ କରି ନିଅନ୍ତି। ଯେଉଁ ଜ୍ଞାନୀ ଲୋକଠାରେ କାର୍ଯ୍ୟକାର୍ଯ୍ୟ ନିରୂପଣ କରିବା ଜ୍ଞାନ ପୂର୍ଣ୍ଣ ଭାବରେ ଥାଏ ଏବଂ ଯେ ଇନ୍ଦ୍ରିୟମାନଙ୍କୁ ସଂଯତ କରିବାରକୁ ସତତ ଚେଷ୍ଟା କରୁଥାଏ, ତାହାର ମନକୁ ମଧ୍ୟ ଏ ଦୁର୍ଦ୍ଦାନ୍ତ ଇନ୍ଦ୍ରିୟଗଣ ହରଣ କରିବାରେ ସକ୍ଷମ ହୋଇଥାନ୍ତି। ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତ ମତ୍ପରଃ ବସେ ହି ଯସେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଏହାର ଅର୍ଥ, ଯେଉଁ ବ୍ୟକ୍ତି ତାର ଇନ୍ଦ୍ରିୟମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବଶୀଭୂତ କରିଛି ଏବଂ ତାର ମନବୁଦ୍ଧି ମୋଠାରେ ସ୍ଥିର ରହିଛି, ସେ ସ୍ଥିତପ୍ରଜ୍ଞ ଅଟେ। ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗେସ୍ତେଷୁପଜାୟତେ, ସଙ୍ଗାଶ୍ଚଂ ଜାୟତେ କାମ, କାମ କ୍ରୋଧାଭିଜାୟତେ। ଏହି 62ତମ ଶ୍ଲୋକର ଅର୍ଥ ହେଲା, ବ୍ୟକ୍ତି ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁକୁ ଚିନ୍ତା କରୁଥିଲା ବେଳେ ସେଗୁଡ଼ିକ ପ୍ରତି ତାର ଆସକ୍ତି ଜାତ ହୁଏ ଏବଂ ଏ ପ୍ରକାର ଆସକ୍ତିରୁ କାମଜାତ ହୁଏ ଏବଂ କାମନାରୁ କ୍ରୋଧଜାତ ହୁଏ। କ୍ରୋଧା ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମାଃ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଏହି 63ତମ ଶ୍ଲୋକର ଅର୍ଥ ହେଲା, କ୍ରୋଧରୁ ମୋହଜାତ ହୁଏ, ମୋହରୁ ଶ୍ରୁତି ବିଭ୍ରମ ହୁଏ, ସ୍ମୃତି ବିଭ୍ରମ ହେଲେ ବୁଦ୍ଧିନାଶ ହୁଏ ଏବଂ ଯେତେବେଳେ ବୁଦ୍ଧି ନଷ୍ଟ ହୋଇଯାଏ, ସେତେବେଳେ ବ୍ୟକ୍ତି ପୁନର୍ବାର ଭୌତିକ ସଂସାରାର୍ଣ୍ଣବରେ ପତିତ ହୋଇଥାଏ। ତାମାନେ ବ୍ୟକ୍ତିର ପତନ ଏଇଠୁ ହିଁ ଆରମ୍ଭ ହୁଏ। ଶ୍ଲୋକ 64। ରାଗଦ୍ୱେଷ ବିମୁକ୍ତେଷୁ ବିମୁକ୍ତେସ୍ତୁ ବିଷୟାନିନ୍ଦ୍ରିୟୈଶ୍ଚରାନ୍ ଆତ୍ମାବଶ୍ୟୈର୍ବିଧେତ୍ମା ବିଧେୟାତ୍ମା ପ୍ରସାଦମଧିଗଚ୍ଛତି। ଏହାର ଅର୍ଥ ହେଲା ଯେ ନିୟନ୍ତ୍ରିତ ସ୍ୱାଧୀନତା ବିଧି ଅନୁସରଣ କରି ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରିପାରିଥାଏ, ସେ ଭଗବାନଙ୍କର ପୂର୍ଣ୍ଣ କୃପା ଲାଭ କରିଥାଏ ଏବଂ ସେହିପରି ଭାବରେ ସେ ସମସ୍ତ ପ୍ରକାର ରାଗ ଦ୍ୱେଷରୁ ମୁକ୍ତି ଲାଭ କରିଥାଏ। ଶ୍ଲୋକ 65। ପ୍ରସାଦେ ସର୍ବଦୁଃଖାନାଂ ହାନିରସ୍ୟୋପଜାୟତେ, ପ୍ରସନ୍ନ ଚେତସୋ ହ୍ୟାସୁ ବୋଧି ପର୍ଯ୍ୟବତିଷ୍ଠତେ। ଏହି 65ତମ ଶ୍ଲୋକର ଅର୍ଥ ହେଲା ଯେ ଏ ପ୍ରକାର ଦିବ୍ୟ ଚେତନାରେ ଅଛି, ତାର ଭୌତିକ ସ୍ଥିତିଜନିତ ତ୍ରିତାପ ନାହିଁ। ଏ ପ୍ରକାର ଆନନ୍ଦଦାୟକ ଅବସ୍ଥାରେ ଯେ ରହେ, ତାର ବୁଦ୍ଧି ଖୁବ୍ ଶୀଘ୍ର ସ୍ଥିର ହୋଇଥାଏ। ନାସ୍ତି ବୁଦ୍ଧିରଯୁକ୍ତସ୍ୟ ନ ଚାଯୁକ୍ତସ୍ୟ ଭାବନଃ, ନ ଚାଭାବୟତଃ ଶାନ୍ତି ରସାନ୍ତସ୍ୟ କୁତଃ ସୁଖମ୍। 66ତମ ଶ୍ଲୋକର ଅର୍ଥ ହେଲା ଯେ ଦିବ୍ୟ ଚେତନାରେ ନାହିଁ, ତାର ମନ ସ୍ଥିର ନୁହେଁ କି ବୁଦ୍ଧି ସ୍ଥିର ନୁହେଁ। ମନ ଓ ବୁଦ୍ଧି ସ୍ଥିର ନହେଲେ ଶାନ୍ତି ଲାଭର ସମ୍ଭାବନା ନାହିଁ। ଶାନ୍ତି ନଥିଲେ ସୁଖ କିପରି ମିଳିପାରିବ? ଇନ୍ଦ୍ରିୟାଣାଂ ହି ବରତଂ ଜନ୍ମ ନ ଅନୁବିଧାୟତେ, ତଦସ୍ୟ ହରତି ପ୍ରଜ୍ଞାଂ ବାୟୁର୍ନାବମିବାମ୍ବସି। ଏହି 67ତମ ଶ୍ଲୋକର ଅର୍ଥ ହେଲା, ଯେପରି ଖୁବ୍ ପ୍ରବଳ ବେଗରେ ବହୁଥିବା ବାୟୁ ଜଳରେ ଥିବା ନାବକୁ ତଡ଼ି ନିଏ, ଠିକ୍ ସେହିପରି ଗୋଟିଏ ମାତ୍ର ଇନ୍ଦ୍ରିୟ ସେଥିରେ ସଂଯୁକ୍ତ ହୋଇଥିବା ମନକୁ ବିଷୟ ଆଡ଼କୁ ଟାଣି ନେଇ ବ୍ୟକ୍ତିର ବୁଦ୍ଧିବୃତ୍ତି ହରଣ କରି ନେଇପାରେ। ତସ୍ମାଦ୍ୟସ୍ୟ ମହାବାହୁ ନିଗୃହୀତାନି ସର୍ବଶଃ ଇନ୍ଦ୍ରିୟାଣ୍ୟନ୍ଦ୍ରିୟର୍ଥେଭ୍ୟ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ତେଣୁ ହେ ମହାବାହୁ, ଯାହାର ଇନ୍ଦ୍ରିୟ ଗୁଡ଼ିକ ଇନ୍ଦ୍ରିୟ ଯୋଗ୍ୟ ବିଷୟବସ୍ତୁରେ ଦୂରେଇ ରହିଛନ୍ତି, ସେ ନିଶ୍ଚିତ ଭାବରେ ସ୍ଥିତପ୍ରଜ୍ଞ ଅଟେ ବୋଲି ବୁଝିବାକୁ ହେବ, ଅର୍ଥାତ୍ ତାହାର ବୁଦ୍ଧି ସ୍ଥିର ହୋଇଛି ବୋଲି ଜାଣିବାକୁ ହେବ। ଶ୍ଲୋକ 69। ଜାନିସା ସର୍ବଭୂତାନାଂ ତସ୍ୟାଂ ଜାଗର୍ତି ସଂଯମଃ, ଯସ୍ୟାଂ ଜାଗ୍ରତି ଭୂତାନି ସା ନିଶା ପଶ୍ୟતો ମୁନେ। ଏହି 69ତମ ଶ୍ଲୋକର ଅର୍ଥ ହେଲା, ଯାହା ସମସ୍ତ ଜୀବର ପକ୍ଷରେ ରାତ୍ରି, ତାହା ଆତ୍ମଜିତ ବ୍ୟକ୍ତି ପକ୍ଷରେ ଉଜାଗର ରହିବାର ସମୟ ଏବଂ ଯାହା ସମସ୍ତ ଜୀବଙ୍କ ପକ୍ଷରେ ଜାଗ୍ରତ ହେବା ସମୟ, ତାହା ମନନଶୀଳ ମୁନି ପକ୍ଷରେ ରାତ୍ରି ସଦୃଶ୍ୟ ଅଟେ। ଅପୂର୍ଯ୍ୟମାଣମ୍ ଅଚଳಂ ପ୍ରତିଷ୍ଠଂ ସମୁଦ୍ରମାପ ପ୍ରବିଶନ୍ତି ଯଦ୍ୱତ୍ ତତ୍କାମଜଂ ପ୍ରବିଶନ୍ତି ସର୍ବେଶ ଶାନ୍ତିମାପ୍ନୋତି ନ କାମ କାମୀ। ଏହାର ଅର୍ଥ ହେଲା, ଏ 70ତମ ଶ୍ଲୋକର ଅର୍ଥ, ଯେପରି ସମୁଦ୍ର ସର୍ବଦା ଜଳରେ ପରିପୂର୍ଣ୍ଣ ଥାଏ ଏବଂ ସେଥିରେ ଯେତେ ନଦୀ ଆସିଲେ ଆସି ମିଶିଲେ ସୁଦ୍ଧା ସେ ବରାବର ସ୍ଥିର ଥାଏ, ସେହିପରି ଯେତେ କାମନା ଉଦିତ ହେଲେ ସୁଦ୍ଧା ଯଦି କୌଣସି ବ୍ୟକ୍ତି ସେଥିରେ ବିଚଳିତ ହୁଏ ନାହିଁ, ତାହେଲେ ଏକମାତ୍ର ସେ ହିଁ ଶାନ୍ତିପ୍ରାପ୍ତି ହୋଇପାରେ। କିନ୍ତୁ ଯେଉଁ ବ୍ୟକ୍ତି ସର୍ବଦା କାମନା ଚରିତାର୍ଥରେ ବ୍ୟସ୍ତ, ସେ କଦାପି ଶାନ୍ତି ପାଇପାରିବ ନାହିଁ। ଶ୍ଲୋକ 71। ବିହାୟ କାମାନ୍ ଯସର୍ବାନ ପୁମାଂ ଚରତି ନିସ୍ପୃହ ନିର୍ମମ ନିରହଙ୍କାର ସଶାନ୍ତିମଧିଗଚ୍ଛତି। ଏହାର ଅର୍ଥ ହେଲା, 71ତମ ଶ୍ଲୋକର ଅର୍ଥ ହେଲା, ଯେଉଁ ବ୍ୟକ୍ତି ସମସ୍ତ ପ୍ରକାର ଇନ୍ଦ୍ରିୟ ଭୋଗ କାମନା ତ୍ୟାଗ କରିଛି, ସେ ନିଷ୍କାମ ଜୀବନଯାପନ କରୁଛି, ସେ ସମସ୍ତ ପ୍ରକାର ମହତ୍ଵ ବୁଦ୍ଧି ଏବଂ ମିଥ୍ୟାହଙ୍କାର ତ୍ୟାଗ କରିଛି, ସେ ହିଁ କେବଳ ପ୍ରକୃତ ଶାନ୍ତି ଲାଭ କରିଛି। ଶ୍ଲୋକ 72। ଏଷା ବ୍ରହ୍ମା ସ୍ଥିତି ପ୍ରାର୍ଥ ନୈନଂ ପ୍ରାପ୍ୟ ବିମୋହ୍ୟତି ସିତ୍ୱା ସ୍ୟାମନ୍ତ କାଳେ ଅପି ବ୍ରହ୍ମ ନିର୍ବାଣಂ ଗଚ୍ଛତି। ଏହି 72ତମ ଶ୍ଲୋକର ଅର୍ଥ ହେଲା, ଏହା ହେଉଛି ଦିବ୍ୟ ଜୀବନ। ଏହା ପ୍ରାପ୍ତ ହେଲେ ମାନବ ଆଉ ମୁହ୍ୟମାନ ହୁଏ ନାହିଁ। ଏହି ସ୍ଥିତିରେ ରହିଲେ ଏପରି ଅନନ୍ତ କାଳରେ ମାନବ ଭଗବାନଙ୍କ ରାଜ୍ୟ ବା ବୈକୁଣ୍ଠ ଲୋକରେ ପ୍ରବେଶ କରିପାରେ। ଏହା ସହିତ ଦ୍ୱିତୀୟ ଅଧ୍ୟାୟ ପରିସମାପ୍ତି ଘଟିଛି। ତୃତୀୟ ଅଧ୍ୟାୟରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର।